ବୃହତ ମହାଲକ୍ଷ୍ମୀ ପୁରାଣ, ବିଷ୍ଣୁଙ୍କର ମୋହିନୀ ବେଶେ ସୁଧା ମଞ୍ଜନ। ହରି ଏଥୁ ଅନ୍ତେ ଶୁଣ ସତୀ ଅପୂର୍ବ ଚରିତ, ବିଷ୍ଣୁଙ୍କ ମାୟାରେ ଧରା ସଦା ପ୍ରଭାବିତ। ଅନନ୍ତ ଲୀଳା ସାଗର ପ୍ରଭୁ ଚକ୍ରଧର, ବହୁ ଯୁଗ ଚିନ୍ତିରୁ ସିନ ପାରନ୍ତି ପର। ଦେବଦୈତ୍ୟ କୂଳ ବସୁଛନ୍ତି ବାକ୍ୟ କରି, ଆବିର୍ଭୂତ ହେଲେ ବିଷ୍ଣୁ ମାୟା ରୂପ ଧରି। ଦେବାସୁର ଅଛନ୍ତି ଜହିଁ ହୋଇଲେ ପ୍ରବେଶ, ନୟନେ ହରି ଦେଖିଲେ ଦେବତା ରାକ୍ଷସ। ବିଚିତ୍ର ମୋହିନୀ ବେଶ ଧରିଲେ ଶ୍ରୀହରି, ତୁଳନା ଯାହାର ନାହିଁ ଯେତୁ ଦୋଷ ପୁରୀ। ରୂପାଲୋକ ମୋହ କରେ ସକଳ ଭୁବନ, ଦିବ୍ୟ ଗନ୍ଧେ ଅଳି ଛାଡ଼େ ମକରନ୍ଦ ପାନ। କିବା ଶ୍ୟାମଳ କୁମୁଦ ସୌନ୍ଦର୍ଯ୍ୟ ଆକାର, ରୂପବତୀ ରମଣୀଙ୍କ ଗର୍ବ ଖର୍ବ କର। ବଦନ ସୁନ୍ଦର ନାସାଉର ଅତୁଳନ, କ୍ଷୀଣ ମଝା ସିଂହ କଟି ଅପୂର୍ବ ନିର୍ମାଣ। ତରୁଣ ବୟସୀ ଯୁବା ମୁନି ଋଷି ଡରେ, ମଧୁର ହସ ପୁରିଛି ସୁରଙ୍ଗ ଧରେ। ଦିଶୁଛି ଯୁଗଳ ସ୍ତର ଜିଣି ଗିରିବର, ତଦୁପରେ ବିରାଜିତ ନାନା ରତ୍ନ ହାର। ଲମ୍ବେ ପାଦ ସ୍ପର୍ଶ କରେ କୁଞ୍ଚିତ ଚିକୁର, ନାନାବିଧ ଆବରଣ ଛଇ କଣ୍ଠର। ମଣ୍ଡିତ ହୋଇଛି ସବୁ ଦୁର୍ମୂଲ୍ୟ ରତ୍ନେ, ଶିର ଶୋଭା ମଲ୍ଲି ଯାଇ ମାଳତୀ କୁସୁମେ। କିବା ନୀଳ ନକ୍ଷତ୍ର ଶୋଭିତ ମେଘ କୂଳେ, ମଣିମୟ ଭୂଷା ଜହ୍ନେ ରଙ୍ଗ ସୁଶ୍ୟାମଳେ। ମୃଣାଳ ସଦୃଶ ଭୁଜ ଯୁଗେ ନ ଖେଳଇ, ସୁରାସୁର ମୂର୍ଚ୍ଛା ଗରେ ନୟନ ପକାଇ। ସୁଠାମ ଅଙ୍ଗୁଳି ଜିଣି ଚମ୍ପକ କଳିକା, ଚନ୍ଦ୍ର ଜ୍ୟୋତି ନିନ୍ଦେ ପୁଣି ନଖ ଉଜ୍ଜଳିକା। ନୀଳ କମଳକୁ ଜିଣି ସୁଚାରୁ ନୟନ, କିବା ଭୁରୁର ଭଙ୍ଗିମା ଫୁଳ ସରାସନ। କୋଟି କାମ ଜିଣି ଦିଶେ ବଦନ ପଙ୍କଜ, ମନୋହର ଓଷ୍ଠ ଜିଣି ଗରୁଡ଼ ଅଗ୍ରଜ। ନାସିକାକୁ ଦେଖି ଶୂଳ ହୋଇବ ଲଜ୍ଜିତ, ନୀଳ ପଦ୍ମ ଜିଣି ବେନି ନୟନ ଶୋଭିତ। ଭୁରୁ ଭଙ୍ଗିମା ଦିଶଇ ପୁଷ୍ପ ସରାସନ, କପୋଳରେ ତେଜ ନିନ୍ଦା କରଇ ଈଶାନ। ପୀତବାସ କରେ ହାସ୍ୟ ସ୍ଥିତ ସୌଦାମିନୀ, ଦନ୍ତ ପଙ୍କ୍ତି ବିରାଜ ଜୟ ମୁକ୍ତ ମାଳା ଜିଣି। ଦୀର୍ଘ କେଶ ବେଣି ପୃଷ୍ଠେ ହୁଏ ଲମ୍ବମାନ, ଅକସ୍ମାତ୍ ଉପଗତ ସଭା ବିଦ୍ୟମାନ। ଦୃଷ୍ଟି ମାତ୍ରେ ସମସ୍ତଙ୍କୁ କହିଲା କାମାଗ୍ନି, ନଳିଣ ପଡ଼ିଲେ ଦେବ ବୃନ୍ଦ ଦୈତ୍ୟ ଶ୍ରେଣୀ। ମାୟା ମୋହିନୀ ଦର୍ଶନେ ମୂର୍ଚ୍ଛିତ ହୋଇଲେ, କେତେ କ୍ଷଣେ ଶୂଳ ପାଣି ଚେତନା ପାଇଲେ। ଏକ ଦୃଷ୍ଟିରେ ଚାହିଁ ନଙ୍ଗଳେ ଧରିବାକୁ, ମୋହିନୀ ବୋଇଲେ ରୁହ ରୁହ କାମ ରିପୁ। ଧରିବାକୁ ଗଡ଼ାନ୍ତି ସେ ପଳାଏ ମୋହିନୀ, ରହ ରହ ଡାକ ଦିଅନ୍ତି ଦେବ ଶୂଳ ପାଣି। ଯେତେବେଳେ ମୋହିନୀ ଯେ ଧିକାରୀ କୁହନ୍ତି, କାମେ ଅଚେତନ ଯୋଗୀ ବର ଦୌଡ଼ନ୍ତି। ଆଗ ସଖୀ ଦୁର୍ଗା ଲକ୍ଷ୍ମୀ ଶଶୀ ଅରୁନ୍ଧତୀ, ଉର୍ବଶୀ ମେନକା ରମ୍ଭା ତ୍ରିଲୋତ୍ତମାସତୀ। ନାଗୁଣୀ ମାନସୀ ଦେବୀ ତ୍ରିଲୋକ୍ୟ ବାସିନୀ, ସମସ୍ତଙ୍କ ଶିରୋମଣି ଅଟୁତୁ ମୋହିନୀ। କନ୍ୟା ବୋଲେ ବୁଢ଼ା ତୁହି ମୁଖେ ଲାଜ ନାହିଁ, ଏଡ଼େ ତୋ ବଡ଼ାଇ ଧାମ ଧରିବାର ପାଇଁ। ହର ଭଣିଲେ ହରିଣୀ ନେତ୍ରୀ ଦେଉ ତାପ, ମୋହ ସହିତ ତୋହର ନାହିଁ ତ ଆଳାପ। ତ୍ରିଭୁବନେ ପ୍ରାଣୀଙ୍କ ମୁଁ ଅଟଇ ଈଶ୍ୱର, ମୋ ପାଦ ସେବା କରନ୍ତି ଦେବଦୈତ୍ୟ ବୀର। ମହାମାୟା ଗଙ୍ଗା ଦୁହେଁ ମୋର ମନୋହାରୀ, ଆଗ ମୋହିନୀ ତୁ ଅଟୁ ତାଙ୍କ ହୁଁ ସୁନ୍ଦରୀ। ମାନ ତେଜୀ ମନୋହରି କର ତୁ ସମ୍ଭାସ, ଆମ୍ଭଙ୍କୁ ଭୋଜିଲେ ହେବ ସିଦ୍ଧି ଅଭିଳାଷ। ମୋହିନୀ ବୋଲ ଇ ବ୍ୟର୍ଥ ଜପ ତପ ତୋର, ବ୍ୟର୍ଥ ଯୋଗୀ ପଣେ ରାମ ନାମ ମୁଖେ ଧର। କାମିନୀ କି ଦେଖିନ ତୁ କାମେ ମୋହ ହେଲୁ, ଅରାଜୁକ ଓଟୁ କାମ ଜେନେ ଭସ୍ମ କଲୁ। ଶିବ ବୋଲନ୍ତି ଯେତେକ ତପ ଜପ କଲି, ସେ ସର୍ବର ଫଳ ତୋର ପଦେ ସମର୍ପିଲି। ମୋହିନୀ ବୋଇଲେ ଶୁଣ ଆଏ ପଞ୍ଚାରଣ, ଅପ୍ରାପ୍ୟ ଦ୍ରବ୍ୟରେ ଆଶା କର ନିବାରଣ। ଯେ ମୋତେ ଦୃଢ଼େ ଭଜଇ ମୁଁ ତା ବସ ହୋଇ, ଶଙ୍କର ବୋଲନ୍ତି ମୋର ଦୃଢ଼ ବ୍ରତ ହୋଇ। ଯେବେ ନ ଦେବୁ ତୁ ଆଲିଙ୍ଗନ ସହି ମୋତେ, ତ୍ରିଶୂଳ ମାରି ମରୁଛି ଦେଖ ତୁ ସାକ୍ଷାତ। ହେ ଗଙ୍ଗାଧର ଜାଣିଲି ଏବେ ତୁମ୍ଭ ଜ୍ଞାନ,
ହତ୍ୟା କିମ୍ବା ହେବ ମୁଁ ଦେଉଛି ଆଲିଙ୍ଗନ ନ ଜାଣ ହିଁ ବିଶ୍ୱନାଥ ହୃଦୟ ମୋହର ଭକ୍ତିକୁ ଯାଚି ନ ଦିଏ ମୁଁ ଭୟବର ଶୁଣ ପୂର୍ବେ ଅର୍ଦ୍ଧଭଙ୍ଗ ମାଗିଥିଲ ତୁମ୍ଭେ ଏଣୁ କରି ଆଲିଙ୍ଗନ ହେଉଅଛୁ ଆମ୍ଭେ ହରକୁ ଡାକନ୍ ଦେବେନି ବାହାକୁ ପ୍ରସାରି କାମ ଭରେ ହର ମୋହିନୀକୁ କୋଳ କରି ଆଲିଙ୍ଗନେ ବେନି ଅଙ୍ଗେ କାଙ୍ଗ ହୋଇ ଅର୍ଦ୍ଧେକ ଶିବ ଅର୍ଧେକ ବିଷ୍ଣୁ ଦେଖାଯାଇ ଅର୍ଦ୍ଧେକ କିରା ଅର୍ଦ୍ଧେକ କିରୀଟ ଅର୍ଦ୍ଧେ କୁଞ୍ଚିତ ଝିକୁର ଅର୍ଦ୍ଧେ ଜଟା ଭାର ଅଠେ ଦିଶେ ପଣିବର ମକର କୁଣ୍ଡଳ ଅର୍ଦ୍ଧେ ଶୋଭେ ସର୍ପହାର ଅର୍ଦ୍ଧେ ଶ୍ରୀ ବତ୍ସ ଲାଞ୍ଛନ ଅର୍ଦ୍ଧେ ହାଡ଼ ମାଡ଼ ଅର୍ଦ୍ଧେ ମୋଡ଼ ଯାତ୍ର ଅର୍ଦ୍ଧେ ଅର୍ଦ୍ଧେକ କୁଣ୍ଡଳ ଅର୍ଦ୍ଧେ କୋଟି ବ୍ୟାଘ୍ରାମ୍ବର ଅର୍ଦ୍ଧେ ପୀତାମ୍ବର ଏକ ପଦେ ପଣି ଅନ୍ୟ କନକ ନୂପୁର ତ୍ରିଶୂଳ ଡମ୍ବରୁ ଶଙ୍ଖ ଚକ୍ର ଶହେ କର ଏକ ପାଖେ ଉମା ଏକ ପାଖରେ କମଳା ଏକ ପାଖେ ହାଡ଼ ମାଳ ଅନ୍ୟ ବନ ମାଳା ଜାଣି ଶିବ ଲଜ୍ଜା ଭରେ ପୋତିଲେ ବଦନ ହସିଣ ମୋହିନୀ ତାଙ୍କୁ କହନ୍ତି ବଚନ କାହିଁ ପାଇଁ ଦେବା ସୁର ତୁମ୍ଭେ କଳି କର ସମସ୍ତ କହିଲେ ଶୁଣ ହେ ରମଣୀ ବର ସୁର ଭାଣ୍ଡ ନେଇ ନ ଯେ ହେଲୁ ଅନ୍ୟନୀ ମଧ୍ୟସ୍ଥି ପୁଣି ମେଣ୍ଟାଇ ପାରି ପାରଇକି ପୁଣି ମୋହିନୀ ବୋଇଲେ ମୁହିଁ ନାରୀ ଜନ୍ମ ମାତ୍ର ତୁମ୍ଭେ ପୁରୁଷ କିପରି ହେବ ମଧ୍ୟ ପାତ୍ର ଦେବା ସୁର ବୋଇଲେ ଯେ ଶୁଣ ଆମ୍ଭ ବାଣୀ ତୁମ୍ଭେ ଯାହା କହିବ ଆମ୍ଭର ଯେ ବେଦ ବାଣୀ ତୁମ୍ଭର ଆଜ୍ଞାକୁ କେହି ନ ମେଣ୍ଟିବ ଜାଣ ଯେ ମେଣ୍ଟିବ ଯେକା ତାର ନିଶ୍ଚୟ ଘେନିବୁ ପରାଣ ମୋହିନୀ ବୋଇଲେ ସୁଧା ଭାଣ୍ଡ ଆଣିଦିଅ ମୁଁ ଯାହା କହୁଛି ସର୍ବେ ଶୁଣ ହୋଇଥୟ ଏକ ପାଖରେ ଅସୁର ମାନେ ପତ୍ର ନେଇ ଅନ୍ୟ ପାଖେ ଦେବଗଣ ମାନେ ବସ ଯାଏ ସୁଧା ପର ଶିବି ମୁହିଁ ସମାନ ଭାବରେ କେହି କୌଣସି ବିକୃତ ନ ଧର ମନରେ ସ୍ୱାମୀ ମୋର ନାହିଁ ମୁହିଁ କୋଲଟା ଅଟୋଇ ଯାହାକୁ ଭଲ ଦେଖଇ ତାହାକୁ ଭଜଇ ଅସତୀ ନାରୀ ତ ମୁହିଁ କିପରି ବିଶ୍ୱାସ କରିବି ମୋର କଥାରେ କୁହ ସେ ସନ୍ଦେଶ ଦେବା ସୁର ବୋଇଲେ ଯେ ଯାହା ତୁମ୍ଭେ ହୁଅ ତୁମ୍ଭ ଉପରେ ବିଶ୍ୱାସ ଆମ୍ଭର ନିଶ୍ଚୟ ମୋହିନୀ ବଚନ ଶୁଣି ସର୍ପେ ହେଲେ ତୋଷ ଧାଡ଼ି ଧାଡ଼ି ହୋଇନ ଯେ ବସିଲେ ଦିଦୋଷ ସ୍ନାନ ଜହମ ଯଜ୍ଞ ପୁଣି ସୂଚୀମନ୍ତ ହୋଇ ଦେବତାମାନେ ବସିଲେ ନାରାୟଣ ଧ୍ୟାଏ ସ୍ୱଭାବେ ଅସୁରମାନେ ନୁହନ୍ତି ପବିତ୍ର ମଦ ମାଂସରେ ଯାହାର ପୁଲକିତ ଗାତ୍ର ଅସୁରମାନେ ଯେ ଧାଡ଼ି ଧାଡ଼ି ହୋଇ ବସି ହରସେ ସୁଧା ଭାଣ୍ଡକୁ ଦେଲେ ହୋଇ ଦୋଷୀ ସୁଧା ଭାଣ୍ଡ ଘେନି ମୋହିନୀ ଯେ ବିଜେ ଗଲା ପ୍ରଥମେ ଦେବଗଣଙ୍କୁ ସେଇ ପରଶିଲା ମୋହିନୀ ରୂପରେ ବୋହ ସକଳ ଅସୁର ସୁସଞ୍ଜ ବକ୍ଷସ୍ଥଳରେ ମନ ତାଙ୍କର ଦେବଗଣ ମଧ୍ୟ ରାହୁ ଦୈତ୍ୟ ବସିଥିଲା ଚନ୍ଦ୍ର ସୂର୍ଯ୍ୟ ଡାକ ଦିଅନ୍ତେ ଜାଣି ଚକାଡ଼ଳା ଚକ୍ର ପେଶୀ ବେନି ଖଣ୍ଡ ତାହାକୁ କରିଲେ ମୁଣ୍ଡ ରାହୁ ଗଣ୍ଡି କେତୁ ବୋଲି ନାମ ଦେଲେ ଅମୃତ ଭକିବା ହେତୁ ହୋଇଲା ଅମର ଗର୍ଜନ କରି ଶୂନ୍ୟରେ ଗଲା ରକ୍ଷର ଛିନ୍ନ ମୁଣ୍ଡ ରାହୁ କରି ଶୂନ୍ୟ ଆରୋହଣ ଜୀବନ ବିକଳେ କଲା ଭୀଷଣ ଗର୍ଜନ ଯେଣୁ ଚନ୍ଦ୍ର ସୂର୍ଯ୍ୟ ତାହାକୁ ଚିହ୍ନାଇ ଦେଲେ ତ ସେଦିନ ରବି ଶଶାଙ୍କ ହିଂସ ସେ ଦୈତ୍ୟ ଏସନ ଦେଖିନ ଦୈତ୍ୟ କ୍ରୋଧରେ ଉଠିଲେ ଅସ୍ତ୍ରଶସ୍ତ୍ର ଧରିଣ ସେ ଦେବଙ୍କୁ ପିଟିଲେ ସୁଧା ପାନେ ଦେବେ ବଳବନ୍ତ ଥିଲେ ହୋଇ ରାକ୍ଷସ ମାନଙ୍କୁ ସେହି ମାଇଲେ ଗୋଡ଼ାଇ ଦେଖ କରି ବଳ ଦୈତ୍ୟ କ୍ରୋଧେ କମ୍ପମାନ ରାଗେ ପ୍ରହାର କରିଲା ତୀକ୍ଷ୍ଣ ଶ୍ରୀଷ୍ମ ତୀକ୍ଷ୍ଣ ତୀକ୍ଷ୍ଣ ବାଣ ବଳି ସରାଘାତେ ଦେବେ ହୋଇଲେ କାତରୌ କ୍ରୋଧେ ସାରଙ୍ଗ ଧନୁଙ୍କୁ ନେଲେ ଚକ୍ରଧରୌ ଚୋଖା ଚୋଖା ସର ମାନ ପ୍ରହାର କରିଲେ ବୃହତ ରାକ୍ଷସ କଣ ହେଲେ ବିନାଶିଲେ ବିଷ୍ଣୁଙ୍କ ରଣ ଦେଖିଣ ଦୈତ୍ୟ ଭୟ କଲେ ଜୀବନ ବିକଲେ ଏଣେ ତେଣେ ପଳାଇଲେ କେହି ବା ଲୁଚିଲେ ଯାଇ ଭୟ ସିନ୍ଧୁ ଜଳେ କେହି ବା ଅରଣ୍ୟ କିଏ ଆକାଶେ ପାତାଳେ ହାରିଣ ରାକ୍ଷସ ଗଣ ପଳାଇଣ ଗଲେ ସମୁଦ୍ର ଜଳ ମଧ୍ୟରେ ଯାଇଣ ଲୁଚିଲେ ଦେବତାମାନଙ୍କ ଭୟ ହୋଇଲା ଠି ନହିଁ ମୋହିନୀ ରୂପକୁ ତ୍ୟାଗ କଲେ ଭାବଗ୍ରାହୀ ଅମୃତ ଭାଣ୍ଡକୁ ଇନ୍ଦ୍ର ହସ୍ତରେ ସେ ଦେଲେ ସ୍ୱର୍ଗପୁରେ ନେଇ ରଖ ବରିଣ ବୋଇଲେ ଆନନ୍ଦ ହୋଇଲେ ଇନ୍ଦ୍ର ଦେବତାଙ୍କ ସଙ୍ଗେ ସ୍ୱର୍ଗପୁରେ ପ୍ରବେଶିଲେ ଯାଇ ଅଟିବେ ଯାହାର ପୁର ମଧ୍ୟରେ ହୋଇଲେ ପ୍ରବେଶ ଲକ୍ଷ୍ମୀ ନାରାୟଣ ସେଠାବରୁ ହୋଇ ତୋଷ
ବୈକୁଣ୍ଠ ଭୁବନକୁ ବିଜେ କରିଗଲେ ଦେବତା ଏ ଉଚ୍ଚସ୍ୱରେ ଜୟ ଜୟ କଲେ ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା ସୃଷ୍ଟି କଲେ ତେଣୁ ଜଗତର ଲୋକେ ସୁଖରେ ରହିଲେ ନମ ଇମା ପଡ଼ିଦାତ୍ରୀ ନମ ନାରାୟଣ କହେ କହିଲା ସବାରେ କର ପରିତ୍ରାଣ ହରି।